ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ମାତୃଭାଷା ଦିବସ ଭାଷଣ ବିଷୟରେ। ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥି, ପୂଜ୍ୟ ଗୁରୁଜୀ ମଣ୍ଡଳୀ ଓ ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀମାନେ ଏବଂ ବିଚାରକ ମଣ୍ଡଳୀ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ ଏବଂ ଏହାକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ମାତୃଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ପାଇଁ ଏହା ଗର୍ବର ବିଷୟ। ମା ଓ ମାତୃଭାଷା ଉଭୟ ପରିପୂରକ, ମନୁଷ୍ୟ ତାର ମାକୁ ଯେତିକି ଭଲ ପାଏ ତା ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ହୃଦୟର ସମସ୍ତ କଥାକୁ ସେ ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରିପାରେ, ଯାହା ଅନ୍ୟ ଭାଷାରେ ସେ ପ୍ରକାଶ କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ପାଇଁ ମାତୃଭାଷାର ଏକାନ୍ତ ପ୍ରୟୋଜନ ଅଛି। ମାତୃଭାଷାର ଉନ୍ନତି ହେଲେ ଜାତିର ବିକାଶ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ତା'ର ଶିକ୍ଷା ସମାପ୍ତ କରିଥାଏ। ପ୍ରାଚୀନ କାଳରେ ସଂସ୍କୃତ ଭାଷାକୁ ରାଜ୍ୟଭାଷା ଭାବରେ ସମ୍ମାନ ପ୍ରଦାନ କରାଯାଉଥିଲା। ମାତ୍ର ମୋଗଲ ଶାସନ ସମୟରେ ଉର୍ଦ୍ଦୁ ଭାଷା ମୁଖ୍ୟ ଭାଷା ରୂପେ ସ୍ୱୀକୃତ ହେଲା। ଏହାପରେ ଇଂରେଜମାନେ ସେମାନଙ୍କର ଶାସନରେ ସୁବିଧା ହେବ ବୋଲି ଇଂରେଜ ଭାଷାର ପ୍ରଚଳନ ପୂର୍ଣ୍ଣ ମାତ୍ରାରେ କରିଥିଲେ, ଫଳରେ ବିଭିନ୍ନ ପ୍ରାଦେଶିକ ଭାଷା କ୍ରମଶଃ ଗୌଣ ଭାଷାରେ ପରିଣତ ହେଲା। ସେତେବେଳେ ଆଞ୍ଚଳିକ ଭାଷାର ଗୁରୁତ୍ୱ ନ ରହିବାରୁ ଦେଶର ଐତିହ୍ୟ ସଂସ୍କୃତି କ୍ରମଶଃ କ୍ଷୁର୍ଣ୍ଣ ହେଲା। ଏହି ସମୟରେ ମାତୃଭାଷାର ବିକାଶର ମଙ୍ଗ ଧରିବାକୁ ଓଡ଼ିଶାର ବରପୁତ୍ରମାନେ ଶତଚେଷ୍ଟା କରିଥିଲେ। ଫକୀରମୋହନ, ଗଙ୍ଗାଧର ମେହେର ଆଦି କବି ଓ ଲେଖକଙ୍କର ଚେଷ୍ଟା ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଗାନ୍ଧୀଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେ ଭାବନା ଜାତୀୟତା ସ୍ରୋତର ଭାବନା ଥିଲା। ସେମାନଙ୍କ ଦୃଷ୍ଟିକୋଣ ଥିଲା ବାସ୍ତବବାଦୀ। ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା, ଦେଶର ରାଜନୀତିଜ୍ଞ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। କୋଠାରୀ କମିଶନ ଆଞ୍ଚଳିକ ଭାଷାରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରାଯିବା ସମ୍ପର୍କରେ ମତ ପ୍ରଦାନ କରିଥିଲେ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ସମସ୍ତ କମିଟି ସମସ୍ତରରେ କହିଥିଲେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀ ଖୁବ୍ ସଫଳତା ଅର୍ଜନ କରି, କାରଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବୋଧଗମ୍ୟ ହେଲେ ସେମାନେ ସହଜରେ ତାହା ବ୍ୟକ୍ତ କରି କୃତକାର୍ଯ୍ୟ ହୋଇପାରନ୍ତି। ମାତୃଭାଷାରେ ଜଣେ ଯେତିକି କହିପାରିବ, ବୁଝିପାରିବ, ପଢ଼ିପାରିବ, ଲେଖିପାରିବ, ଅନ୍ୟ କୌଣସି ଭାଷାରେ ସେତିକି କହିବା, ବୁଝିବା, ପଢ଼ିବା, ଲେଖିବା ସହଜ ନୁହେଁ। ଯଦି ଆପଣଙ୍କୁ ଓଡ଼ିଆରେ ଲେଖାଥିବା ବହି ଖଣ୍ଡେ ଦିଆଯାଏ, ଆପଣ ସେଥିରୁ ନିଶ୍ଚୟ କିଛି ପଢ଼ିବେ। ମାତ୍ର ଅନ୍ୟ ଭାଷାରେ ଏହା ସମ୍ଭବ ହୋଇନଥାଏ। ଡାକ୍ତରୀ ବିଦ୍ୟା, ଇଞ୍ଜିନିୟରିଂ ବିଦ୍ୟା, ବିଭିନ୍ନ ବୈଷୟିକ ବିଦ୍ୟା ମାତୃଭାଷା ମାଧ୍ୟମରେ ଶିକ୍ଷା କଲେ ଛାତ୍ରମାନେ ସହଜରେ ଗ୍ରହଣ କରିପାରିବେ। ଅନ୍ୟାନ୍ୟ ସମସ୍ତ ବିଷୟ ଯଥା ଅର୍ଥନୀତି, ରାଜନୀତି ବିଜ୍ଞାନ, ଦର୍ଶନ, ଇତିହାସ ଓ ଆଇନକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଗଲେ ସାଧାରଣ ବ୍ୟକ୍ତି ମଧ୍ୟ ସହଜରେ ବୁଝିପାରିବେ। ତେଣୁ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ମାତୃଭାଷା ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବା ଦରକାର, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ମାତୃଭାଷା ପାଇଁ ଆଗ୍ରହ ବଢ଼ିବ ଓ ସେମାନେ ବିମୁଖତା ପ୍ରଦର୍ଶନ କରିବେ ନାହିଁ। କେତେକ ବ୍ୟକ୍ତି ଆଭିଜାତ୍ୟକୁ ଦେଖାଇ ଓଡ଼ିଆ ଭାଷାକୁ ଭୁଲି ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି। ବିବାହ ବ୍ରତ ଆଦିରେ ନିମନ୍ତ୍ରଣ ପତ୍ରକୁ ଓଡ଼ିଆରେ ନ ଛାପି ଇଂରାଜୀରେ ଛାପିଥାନ୍ତି। ଏହାଦ୍ୱାରା ମାତୃଭାଷା ପ୍ରତି ସେମାନଙ୍କର ଅନାଗ୍ରହ ବୋଲି ବୁଝି ହୁଏ। ମାତ୍ର ଏତାଦୃଶ୍ୟ ହୀନମନ୍ୟତା ତ୍ୟାଗ କରିବା ଦରକାର, ଓଡ଼ିଆ କବି କହିଛନ୍ତି। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ।
ଆମମାନଙ୍କର ଜନ୍ମଭୂମି ପ୍ରତି ଯେତିକି ସ୍ନେହ ଅଛି, ପିତାମାତାଙ୍କ ପାଇଁ ଯେପରି ଆଦର ଅଛି, ମାତୃଭାଷା ପାଇଁ ମଧ୍ୟ ସେହି ପରିମାଣରେ ରହିବା ଆବଶ୍ୟକ। ଗୋଟିଏ ଜାତିର ଭାଷା ତାର ଶ୍ରେଷ୍ଠ ସମ୍ପଦ ଅଟେ, କାରଣ ଭାଷାକୁ ନେଇ ଏ ଜାତି ଗର୍ବ କରେ। ଭାଷା ହିଁ ଜାତିର ପ୍ରଗତି ପାଇଁ ଏକ ଅମୋଘ ଅସ୍ତ୍ର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।